Everyone, good evening. ଆଜି ଆମେ କ୍ଲାସ୍ 10ଥର ଓଡ଼ିଆ ଷ୍ଟାର୍ଟ କରିବା। ଫର୍ଷ୍ଟ ପଏମ୍, ମାନେ term tour first poem, that is ମଙ୍ଗଳେ ଅଇଲା ଉଷା। ଏହି କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ମୁଁ ତୁମକୁ ଏଠି କବି ପରିଚୟ ବିଷୟରେ କିଛି କହିବି ନାହିଁ। ତୁମେ ସେଇଟା ନିଜେ ବସେଇବ, ପଢ଼ିବ ଏବଂ ବୁଝିବ। କାହିଁକି ସେଠି ବୁଝିବାର ତ କିଛି ନଥାଉଛି, ତ ମୁଁ ଡାଇରେକ୍ଟ କହୁଛି। ହେଲା, ଏଇଟା ବା ଆମ ଏଇ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ ମଙ୍ଗଳେ ଅଇଲା ଉଷାଟି ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛେ, ବା ମଙ୍ଗଳେ ଅଇଲା ଉଷାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏଠାରେ ବାଲ୍ମୀକି ଆଶ୍ରମରେ ଯେତେବେଳେ ଆମର ନିର୍ବାସିତା ସୀତା, ଓକେ, ରୁହ, ମୁଁ ଫାଷ୍ଟ ତୁମକୁ ପୁରା ଫର୍ଷ୍ଟ ଷ୍ଟୋରିଟା କହିଦେଉଛି। ଯେତେବେଳେ ସୀତା ରାବଣଙ୍କ ପାଖରେ ଥିଲେ ବା ରାବଣ ତାଙ୍କୁ ଚୋରି କରି ନେଇଯାଇଥିଲେ, ସେତେବେଳେ ରାମ ତାଙ୍କୁ ଯୁଦ୍ଧରେ ହରେଇକିନା ସୀତାଙ୍କୁ ବାପସ ନେଇକି ଆସିଥିଲେ ପୁଣି ଅଯୋଧ୍ୟାକୁ। ସେଠି ସେତେବେଳେ ଯେତେବେଳେ ମାନେ ଯେତେବେଳେ ସେ ଅଯୋଧ୍ୟାକୁ ଯିବା ପୂର୍ବରୁ ତାଙ୍କୁ ସେଠି ଅଗ୍ନି ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଥିଲା ଏବଂ ସେ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଏବଂ ଯେତେବେଳେ ସେ ଅଯୋଧ୍ୟାର ରାଣୀ ହିସାବରେ ସେଇଠି ଥିଲେ, ରାମ ଜାଣିବାକୁ, ଶ୍ରୀରାମ ଆମର ଜାଣିବାକୁ ପାଇଲେ ଯେ ତାଙ୍କର ପ୍ରଜାମାନେ ଭାବୁଛନ୍ତି ଯେ ସୀତା ଏବେ ମଧ୍ୟ କଳଙ୍କିତ। ତେଣୁ ଯେହେତୁ ସେ ଥିଲେ ଏକ ପ୍ରଜାବିହୀନ ରାଜା, ସେ ସୀତାଙ୍କୁ ନିର୍ବାସିତ ହେବାର ଦଣ୍ଡ ଦେଇଥିଲେ ଏବଂ ସକାଳୁ ସକାଳୁ ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଯେ ସେ ମାତା ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ନେଇ ଛାଡ଼ି ଆସିବେ। ତ ଏଇଟା ଏଇଠି ସେଇଟା ହିଁ ଲେଖା ହେଇଛି ଏବଂ ଆମ ମଙ୍ଗଳେ ଅଇଲା ଉଷାରେ ଏଇଟା କୁହାଯାଇଛି ଯେ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଅଛି। ଠିକ୍ ଅଛି। ସେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ, ମାତା ଉଷା, ପ୍ରକୃତି ରାଣୀ ଉଷା ତାଙ୍କୁ କିପରି ସ୍ୱାଗତ କରିଥିଲେ, ଏହି ସବୁ ପ୍ରସଙ୍ଗରେ ଏହି କବିତାଟି ବା ଏହି କବିତାରେ ଏସବୁ ଆଲୋଚିତ ହୋଇଅଛି। ତ ଆମେ ଆରମ୍ଭ କରିବା। ମୁଁ ଏଇଟାକୁ ତ ଗାଇପାରିବିନି, କାହିଁକି ଯଦି ମୁଁ ଗାଇବି, ତୁମେ ଭିଡ଼ିଓ I think ଦେଖିବନି। ସୋ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠେ କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଠି କ'ଣ କୁହାଅଛି? ଫାର୍ଷ୍ଟ ଆମେ ଆମର ଯେଉଁ ମଙ୍ଗଳେ ଅଇଲା ଉଷା ବା ଆମ କବିତାର ନାମ, ଶୀର୍ଷକଟା, ତାକୁ ପ୍ରଥମେ ବୁଝିବା। ମଙ୍ଗଳ ଅର୍ଥ କ'ଣ? ଶୁଭ ସମୟ। ଅଇଲା ମାନେ ଆସିଲା। ଉଷା ମାନେ ହେଉଛି ଯେତେବେଳେ ସୂର୍ଯ୍ୟ ଉଦୟର ପୂର୍ବ ସମୟଟାକୁ ବା ପାହାନ୍ତିଆ ସମୟ, ଯେତେବେଳେ ସୂର୍ଯ୍ୟ ଉଦୟର ସେ ଯେଉଁ ପ୍ରଥମ ଯେଉଁ 72 ମିନିଟ୍ ଥାଏ ନା, ତାକୁ କୁହାଯାଏ ଉଷା। ଠିକ୍ ଅଛି। ମାନେ ସେଇ ପାହାନ୍ତିଆ ଟାଇମ୍, ସେତେବେଳର କଥା କୁହାଯାଇଛି। ତାହା ହେଉଛି ମଙ୍ଗଳେ ଅଇଲା ଉଷା। ଶୁଭ ସମୟରେ ଯେତେବେଳେ ଉଷା ଆସିଥିଲେ, ତାଙ୍କ ଆଖି ବା ତାଙ୍କୁ ଆମ ସ୍ୱଭାବ କବି ଗଙ୍ଗାଧର ମେହେର କିପରି କହିଛନ୍ତି ଦେଖ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ବିକଚ ରାଜୀବ ଦୃଶା ମାନେ କ'ଣ? ପଦ୍ମ ସଦୃଶ ପ୍ରଫୁଲ୍ଲିତ ବା ପ୍ରସ୍ଫୁଟିତ ପଦ୍ମ ରୂପକ ଚାହାଣୀ ବା ପଦ୍ମ ସଦୃଶ ଚାହାଣୀ। ସେ ତାଙ୍କ ଆଖିକୁ, ଉଷାଙ୍କ ଆଖିକୁ ପଦ୍ମ ପ୍ରସ୍ଫୁଟିତ ପଦ୍ମ ସହିତ ତୁଳନା କରିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ମାନେ କିଏ? ମାତା ସୀତା। ତାଙ୍କ ଦର୍ଶନ କରିବାର ତୃଷା, ଅଭିଳାଷାକୁ ତାଙ୍କ ହୃଦୟରେ ନେଇ ସେ ତାଙ୍କ ପ୍ରସ୍ଫୁଟିତ ଚାହାଣୀ, ମାନେ ପଦ୍ମ ଚାହାଣୀରେ ଦେଖିବାକୁ ସେ ତାଙ୍କ ଏକ ଅଭିଳାଷକୁ ନେଇ ଏଠାକୁ ଆସିଛନ୍ତି। ଆଉ ଆମେ ଯେତେବେଳେ କାହା ଘରକୁ ଯିବା, ଆମେ ଖାଲି ହାତରେ ତ ଯିବାନି ନା, ଆଉ କିଛି ଗୋଟେ ଗିଫ୍ଟ ହିଁ ଧରିକି ଯିବା। ତ ସେ ତାଙ୍କ କର ପଲ୍ଲବେ ନିହାର, ମାନେ ତାଙ୍କ ପଦ୍ମ ରୂପକ ହାତ, ସରି, ପତ୍ର ରୂପକ ହାତ। ଯେହେତୁ ସେ ହେଉଛନ୍ତି ପ୍ରକୃତି, ତାଙ୍କ ହାତ କ'ଣ ହେଇଥିବ? ତାଙ୍କର ସେଇ କଅଁଳିଆ କଅଁଳିଆ ପତ୍ର। ତାଙ୍କର ସେଇ କଅଁଳିଆ ପତ୍ର ହାତରେ ସେ ନିହାର ବା ଶିଶିର, ଶିଶିର ରୂପକ ମୁକ୍ତା, ମୁକ୍ତାକୁ ଧରି ଉପହାର ଭାବରେ ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ଅର୍ଥାତ୍ ସତୀ ଯେଉଁଠି ରହୁଥିଲେ, ସେ ତାର ପ୍ରାଙ୍ଗଣ ବା ସେହି ଘର ବାହାରେ ରହି ସେ ତାଙ୍କର କୋକିଳ କଣ୍ଠରେ ବା କୋଇଲିର ସୁରିଲି କଣ୍ଠରେ କହୁଛନ୍ତି, "ହେ ସତୀ, ମୋତେ ଦର୍ଶନ ଦିଅ, ରାତି ପାହିଗଲାଣି।" ଠିକ୍ ଅଛି। ଏଇଠି ତୁମେ ଗୋଟେ ଡିଫରେନ୍ସ ଦେଖିପାରୁଥିବ। ଏଇଠି ସତୀ ଫର୍ଷ୍ଟ ଯେଉଁ ସତୀ ଲେଖା ହେଇଛି, ସେଇଠି ଦୀର୍ଘ ଇ ଅଛି ଆଉ ତଳେ ଯେଉଁ ସତୀ ଅଛି, ସେଇଠି ହର୍ଷେଇ ଅଛି। ଏଇଠି ସତୀ ମାନେ କ'ଣ? ସୀତା। ଆଉ ଏଠି ସତୀ ମାନେ କ'ଣ? ଏଠି ଗୋଟେ ସମ୍ବୋଧନ ପଦରେ ଏହାକୁ ବ୍ୟବହାର କରାଯାଇଛି। ଠିକ୍ ଅଛି। ତ ଆମ ପ୍ରଥମ ପଦର କିଛି ଏମିତି ଥିଲା ତାର ଅର୍ଥ ଯେ ଯେତେବେଳେ ପାହାନ୍ତିଆ ଟାଇମ୍ରେ ଏକ ଶୁଭ ସମୟରେ ଉଷା ଦେବୀ ଆସିଛନ୍ତି, ପ୍ରକୃତି ରାଣୀ ଉଷା ଦେବୀ ତାଙ୍କର ପଦ୍ମ ପ୍ରସ୍ଫୁଟିତ ପଦ୍ମ ସଦୃଶ ଚାହାଣୀରେ ମାତା ସୀତାଙ୍କୁ ଦେଖିବାକୁ ଆସିଛନ୍ତି ଏବଂ ତାଙ୍କ ସହିତ ତାଙ୍କେ ତାଙ୍କ ପଲ୍ଲବରେ ବା ପଲ୍ଲବ ପତ୍ର ରୂପକ ହାତରେ ମୁକ୍ତାକୁ, ଶିଶିର, ତମେ ସକାଳୁ ସକାଳୁ ଦେଖିଥିବ ଶିଶିର, ଶୀତ ଦିନରେ ନିଶ୍ଚୟ ଦେଖିଥିବ ତମେମାନେ, ଶିଶିର ରୂପକ ମୁକ୍ତାକୁ ଉପହାର ଭାବରେ ଆଣି ତାଙ୍କ ବାସ ବାହାରେ, ତାଙ୍କ ଘର ବାହାରେ, ରୁମ୍ ବାହାରେ ତାଙ୍କୁ ଏକ କୋକିଳ ବା କୋଇଲିର ମଧୁର ସ୍ୱରରେ ତାଙ୍କୁ ଡାକି କହିଛନ୍ତି, "ହେ ସତୀ, ମୋତେ ଦର୍ଶନ ଦିଅ, ମୁଁ ତୁମକୁ ଦେଖିବାକୁ ଆସିଅଛି।" ଠିକ୍ ଅଛି। ଏଇଟା ହେଉଛି ଆମର ଫର୍ଷ୍ଟ ପଦ। ନେକ୍ସଟ ଆମର ସେକେଣ୍ଡ ପଦରେ କ'ଣ କୁହାଯାଇଛି? ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏଠି କବି କହିଛନ୍ତି ଯେ ବା ହଁ, କବି ଆମ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ସେ ଯେଉଁ ଉଷା ଦେବୀ ଆସିଥିଲେ, ତମେ ଦେଖିଥିବ ସକାଳୁ ଯେତେବେଳେ ପାହାନ୍ତିଆ ଟାଇମ୍ ଏମିତି ସୂର୍ଯ୍ୟ ଉଦୟ ହେବାକୁ ଆସିଥାନ୍ତି, ଆମ ଆକାଶଟା ଈଷତ୍ ରଙ୍ଗରେ ରଙ୍ଗିତ ହୋଇଯାଏ, ରାଇଟ୍? କିନ୍ତୁ ଏଠି ଅରୁଣ କଷାୟ ଅର୍ଥ ହେଉଛି ଲାଲ ରଙ୍ଗର, ବାସ ହେଉଛି ପାଟବସ୍ତ୍ର। ଏଠି ଅରୁଣ କଷାୟ ବାସ, ଲାଲ ରଙ୍ଗର ବସ୍ତ୍ର ବା ପାଟବସ୍ତ୍ର ସେ ପିନ୍ଧିଛନ୍ତି। କିଏ? ମାତା ଉଷା। ଠିକ୍ ଅଛି, ବା ଉଷା ଦେବୀ। ଉଷା ଦେବୀ ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିଛନ୍ତି। କୁସୁମ କାନ୍ତି ବିକାଶ, ଯେମିତି ଏକ କୁସୁମଟି ବିକାଶ କଲାବେଳେ ତାର ଏକ ମାନେ ଏକ ଜ୍ୟୋତି ସେଥିରୁ ପ୍ରଜ୍ୱଳିତ ହୋଇଥାଏ। ତମେ ଯଦି କେବେ ଫିଲ୍ କରିଥିବ ତାକୁ, ତମେ ତାକୁ ନିଶ୍ଚୟ ବୁଝିପାରିବ। ସେ ଯେପରି ଗୋଟେ ଫୁଲଟି ବା କୁସୁମଟି ବିକାଶ କରେ, ଠିକ୍ ସେପରି ସେ ମଧ୍ୟ ବିକାଶିତ ରୂପରେ ଆସିଛନ୍ତି। ତାଙ୍କ ରୂପ କେମିତି? ପ୍ରଶାନ୍ତ ରୂପ ବା ଶାନ୍ତ ରୂପ। ସକାଳୁ ସକାଳୁ ଯେଉଁମାନେ ଉଠୁଥିବ, ଆମର କୁହାଯାଏ ଯେ ସୂର୍ଯ୍ୟ ଉଇଁବା ପୂର୍ବରୁ ତୁମକୁ ଉଠିକିନା ଗାଧେଇବା ପାଧେଇବା ସବୁ କାମ ସାରିଦେଲେ ଏକ ମନରେ ଗୋଟେ ବିଶ୍ୱାସ ଉଠିଥାଏ ବା ଜାଗୃତ ହୋଇଥାଏ ଯେ ହଁ, ଆଜି ଦିନଟା ମୋର ନିଶ୍ଚୟ ଶୁଭରେ ଯିବ, ରାଇଟ୍? ତ ସେମିତି କହିଛନ୍ତି, ଯେତେବେଳେ ତାଙ୍କ ରୂପଟା କେମିତି? ଶାନ୍ତ ରୂପ। ପିନ୍ଧିଛନ୍ତି କ'ଣ? ଲାଲ ରଙ୍ଗର ପାଟ ବସ୍ତ୍ର। ତାଙ୍କ ଚେହେରା ବା ତାଙ୍କେ ନିଜେ ବିକାଶ କରୁଛନ୍ତି, ଠିକ୍ ଯେମିତି ଗୋଟେ ଫୁଲ ବିକାଶ କରେ। ଠିକ୍ ଅଛି। ଏହି ସବୁ ଏହି ସମୟରେ ସେ ଏକ ଆସି ମନରେ ଏକ ବିଶ୍ୱାସ ଦିଅନ୍ତି ଯେ, ତାପରେ କ'ଣ? କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆସୁଅସି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଯେମିତି କେଉଁ ଜଣେ ଯୋଗେଶ୍ୱରୀ ଆସି ତାଙ୍କର ମଧୁର କଣ୍ଠରେ ବା ତାଙ୍କ ମଧୁର ଭାଷାରେ ତାଙ୍କେ ଆଶ୍ୱାସନା ଦେଉଛନ୍ତି ଯେ ମୁଁ ତୁମ ଦୁଃଖ ରାଶିକୁ ଉପଶମ କରିବାକୁ ଆସିଛି, ତାକୁ ଲାଘବ କରିବାକୁ ଆସିଛି, ମୁଁ ତୁମକୁ ଏକ ନବଜୀବନ ଦେବି ସୀତା, ସେଇଥିପାଇଁ ମୁଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି। ତ ଦ୍ୱିତୀୟ ପଦର କହିବାର ଅର୍ଥ ବା ତାହାର ଏହାର ଯଥାର୍ଥ ଏହା କି ଯେ ମାତା ଉଷା ବା ଦେବୀ ଉଷା ଏକ ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧି କୁସୁମ ଭଳି ବିକାଶିତ ହୋଇ ଏକ ଶାନ୍ତ ରୂପରେ ଆସି କହୁଛନ୍ତି ମାତା ସୀତାଙ୍କୁ, "ହେ ସୀତା, ମୁଁ ଜାଣେ ତମର ଅନେକ ଦୁଃଖ ଅଛି, ତୁମେ ଭାଙ୍ଗି ପଡ଼ିଛ ବା ତୁମେ ଜର୍ଜରିତ ଅଛ। କେଉଁଥିରେ ଜର୍ଜରିତ? ତମ ଦୁଃଖରେ ଜର୍ଜରିତ, ଏକ ଶୋକରେ ଜର୍ଜରିତ ହୋଇଅଛ। ମୁଁ ତୁମର ସେଇ ଦୁଃଖକୁ ଲାଘବ କରିବାକୁ ଆସିଛି। ତାକୁ ମୁଁ ତୁମଠାରୁ ଏକ ସେଇ ଦୁଃଖକୁ ତୁମଠାରୁ ଛଡ଼େଇ ନେଇ ତୁମକୁ ଏକ ନବଜୀବନ ଦେବି, ଏକ ନୂଆ ଜୀବନ ଦେବି। ସେଇଥିପାଇଁ ମୁଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଅଛି।" ଠିକ୍ ଅଛି। ଦ୍ୱିତୀୟ ପଦର ଅର୍ଥ I Hope କି ତୁମେମାନେ ସବୁ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ଏବଂ ଚତୁର୍ଥ ଏବଂ ପଞ୍ଚମ, ଷଷ୍ଠର ଭିଡ଼ିଓ ପଦର ଅର୍ଥ ଦେଖିବା। ଠିକ୍ ଅଛି, thank you.